କୁହନ୍ତୁ ଭିଡ଼ିଓ ହେଉଛି। ଆଜି ଓଡ଼ିଶା ସେବାର ପ୍ରତିଷ୍ଠାତା ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ନାଥ ସାନ ଭାଇ ତାଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ସେ ପ୍ରତିବର୍ଷ ମଧ୍ୟ କରନ୍ତି। ଉଦ୍ଦେଶ୍ୟ ହେଉଛି ଯେ ଥାଲାସୀମାରେ ଛୋଟ ଛୋଟ ପିଲାମାନେ ରକ୍ତ ପାଇପାରୁନାହାନ୍ତି, ଏମିତି କିଛି ରକ୍ତଦାନ ଶିବିର ମାଧ୍ୟମରେ ସେମାନେ ରକ୍ତ ପାଇପାରିବେ ସହଜରେ। ବର୍ତ୍ତମାନ କୋଭିଡ଼ ଏବଂ ଖରାଦିନେ ରକ୍ତର ବହୁତ ଆବଶ୍ୟକତା ଅଛି। ରକ୍ତ ଭଣ୍ଡାରରେ ବହୁତ ରକ୍ତ କମ୍ ଅଛି, ତେଣୁ ସାଧୁବାଦ ଜଣାଇବି ଏଇଭଳି ମହତ୍ ପ୍ରୟାସକୁ। ଜିତେନ୍ଦ୍ରଙ୍କୁ ଆଜି ଜନ୍ମଦିନର ଶୁଭେଚ୍ଛା ଜଣାଇବି ଏବଂ ତାଙ୍କର ଭବିଷ୍ୟତ ଏବଂ ସବୁବେଳେ ନିରୋଗ ସୁସ୍ଥ ରହନ୍ତୁ ଏତିକି ମଧ୍ୟ କାମନା କରୁଛି। ଆଉ ଆମର ଗୁନୁ ଭାଇ ଓଡ଼ିଶା ସେବାର ସାନ ଭାଇ ଅଛନ୍ତି, ଭାଇ ମଧ୍ୟ ଅଛନ୍ତି। ଆଉ ଚନ୍ଦ୍ରଶେଖର ଭାଇଙ୍କର ମଧ୍ୟ ଆଜି ଜନ୍ମଦିନ। ଏଇ ଯେଉଁ ନୂଆ ପ୍ରୟାସ ହେଇଛି ମିଶନ ରକ୍ତଦାନ ଅଭିଯାନର ଓଡ଼ିଶା ସେବା ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ମିଶିକି ଏହି ଅଭିଯାନଟାକୁ ଆଗକୁ ନେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।